ଏଇଠି ବ୍ରାହ୍ମଣ ଯୁବକ କହିଲା, ହେ ମହାରାଜ, ମତେ ଯଦି ଆପଣ ଫାଶୀ ଦେଇଦେବେ ଦେଇଦିଅନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ଫାଶୀ ନବା ପୂର୍ବରୁ ମୋ ପାଖରୁ ଯୋଉ ଜିନିଷଟା ମୋ ସେ ସ୍ତ୍ରୀ ଲୋକଟା ଧାର ନେଇଛି, ମୋ ଜିନିଷଟା ମତେ ଫେରେଇ ଦଉ, ମୁଁ ଆଉ ତାଙ୍କ ପଛରେ ବୁଲିବିନି। ରାଜା କହିଲେ, ହଁ ନିଶ୍ଚୟ, ଯୋଉଟା ଧାର ବା କରଜ ତମ ପାଖକୁ ନେଇଛି ସେ ତମକୁ ଫେରେଇବ। କଣ କହୁଛ? ବ୍ରାହ୍ମଣର ସ୍ତ୍ରୀ କହୁଛି, କଣ, ମୁଁ ତ କିଛି ନେଇନି। କହିଲା, କିଛି ନେଇନା? କହିଲା, ନାଇଁ। କହିଲା, ଯଦି କିଛି ନ ନେଇଛ ତାହେଲେ ସତ୍ୟ କରିକି କହିଦିଅ, ମୋ ପାଖରୁ ଯାହା ନେଇଛ ମୋ ପାଖକୁ ଫେରି ଆସୁ ବୋଲି କହିଦିଅ। କହିଲା, ହଁ କହିଦେବି। ତା ହାତକୁ ପାଣି ଟିକେ ଦେଲା। ଏ ସ୍ତ୍ରୀ ଲୋକଟି ହାତରେ ପାଣି ଟିକେ ଧରିଲା, କହିଲା, ଦଶ ଦିଗପାଳ ଧର୍ମ ସାକ୍ଷୀ ରହିଲ, ମତେ ଯୋଉ ଜିନିଷଟା ସିଏ ଧାର ଦେଇଛନ୍ତି ସେ ଜିନିଷଟା ମୋ ପାଖରୁ ପଳଉ, ଏଇଆ ତ, ଏଇଆ କହିବି ନା? ହଁ। ସେତିକି ଯେତେବେଳେ କହିଦେଇଛି, ପାଣି ଚଳାଟା ହାତରେ ସେମିତି ଅଛି, ସେଇଠି ଗଡ଼ି ପଡ଼ିଲା, ମରିଗଲା। ରାଜା କହିଲେ, କଣ ଏମିତି ହେଲା? ବ୍ରାହ୍ମଣ ଯୁବକ ସବୁ ଘଟଣା ଆମୂଳଚୂଳ କହିଲେ ତା ପାଖରେ। ସବୁ ଶୁଣି ସାରିଲା ପରେ ସିଏ ତ ମଲା, ଏ ଛୋଟାଟିକୁ ନେଇକି ବନ୍ଦୀ ଘରେ ରଖିଲେ। ଆରେ ତୋର ବି ଏତିକି ନାଟ, ତୁ ଛୋଟାଟିଏ, ତୋର ଏତେ ନାଟ, ଚାଲ ବନ୍ଦୀ ଘରେ ରହ। ଏବଂ ସେ ବ୍ରାହ୍ମଣଙ୍କୁ ନିଜ ରାଜ୍ୟରେ ରାଜପୁରୋଧା କରିକି ରଖିଲେ।